ଫେରିବେ। ଆମେ ଆଗ୍ରହ କରିଛୁ ମା ସୁଭଦ୍ରାଙ୍କ ରଥକୁ ରାଷ୍ଟ୍ରପତି ଭିଡ଼ିବେ ବଡ଼ଦାଣ୍ଡରେ, ଏବଂ ମୋତେ ଲାଗୁଛି ଇଏ ଗୋଟେ ଅପୂର୍ବ ସୁଯୋଗ ଆମ ପାଇଁ ହେବ। ମହାପ୍ରଭୁ ରାସ୍ତାକୁ ଆସିବେ, ଭକ୍ତଙ୍କୁ ଦର୍ଶନ ଦେବେ, ଭକ୍ତ ଭାବେ ରାଷ୍ଟ୍ରପତି ପ୍ରଭୁଙ୍କ ଦର୍ଶନ କରିବେ, ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିତରେ ଜଣେ ଶ୍ରଦ୍ଧାଳୁ ଭଳି ସିଏ ବି ଦର୍ଶନ କରିବେ। ଇଏ ଗୋଟେ ଭଲ ପରମ୍ପରା ଆସନ୍ତାକାଲି ଆମକୁ ଦେଖିବାକୁ ମିଳିବ। ନିଶ୍ଚିତ ଭାବରେ ବିରଳ କଥା, ମୁଁ ବାରମ୍ବାର କହିଆସିଛି, ଆମେ ଗୋଟେ ନୂତନ ଓଡ଼ିଶାରେ ନିଶ୍ୱାସ ନେଉଛୁ। ନୂତନ ଓଡ଼ିଶାରେ ନବନିର୍ବାଚିତ ଜନପ୍ରତିନିଧିଗଣ ଏବଂ ମନ୍ତ୍ରିମଣ୍ଡଳର ନୂତନ ସଦସ୍ୟମାନେ ଏବଂ ଆମ ନୂତନ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଆସିକି ସମସ୍ତେ ସ୍ୱଚ୍ଛ ଭାରତ ଅଭିଯାନରେ ଭାଗ ନେଇଛନ୍ତି। ସ୍ୱଚ୍ଛତା କାର୍ଯ୍ୟକ୍ରମ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ କରିଛନ୍ତି, ରଥ ପାଇଁ ପ୍ରିପେୟାର କରୁଛନ୍ତି, ଏବଂ ନୂତନ ପିଢ଼ି ପାଇଁ ଗୋଟେ ଖୁବ୍ ସୁନ୍ଦର ଉଦାହରଣ ସୃଷ୍ଟି କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ଲକ୍ଷାଧିକ ଲୋକଙ୍କୁ ପୁରୀ ମାଟି ସ୍ୱାଗତ କରିବ, ଓଡ଼ିଶା ମାଟି ସ୍ୱାଗତ କରିବ। ଯେଉଁ ବାହାରୁ ଲୋକମାନେ ଆସୁଛନ୍ତି, ଆମ ଅତିଥିମାନେ ଆସୁଛନ୍ତି, ସେଇମାନଙ୍କ ପାଇଁ କେମିତି ଗୋଟେ ସୁନ୍ଦର ପୁରୀ ଗଠନ କରିକି ରଖିବାର ଅଛି, ଉଦାହରଣ ସୃଷ୍ଟି କରିକି ସେ ଆମ ସମସ୍ତଙ୍କୁ ବତେଇଛନ୍ତି। ସ୍ୱଚ୍ଛତା କାର୍ଯ୍ୟକ୍ରମ ନିହାତି ଆବଶ୍ୟକ, ଏବଂ ଆମ ଲିଡର୍ସ, ଆମ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ଜନପ୍ରତିନିଧିମାନେ ଉଦାହରଣ ସୃଷ୍ଟି କରିବା ଉଚିତ। ଉଦାହରଣ ସୃଷ୍ଟି କରିଛନ୍ତି ଯେମିତିକି ମୁଁ କହିଲି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରୁ ଯୁବପିଢ଼ି ଏବଂ ଆମେ ସମସ୍ତେ ଇନ୍ସପାୟାର ହେଉଛୁ, ପ୍ରେରଣା ନେଉଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।